ସବୁଜ ସୁନ୍ଦର ଆମ କେନ୍ଦୁଝର ଜିଲ୍ଲା କହୁଥିବା ବେଳେ ଉଲିବୁର ଗାଁ ପରିବେଶ ଯଦି ଆପଣ ଦେଖିବେ, ତାହେଲେ ଆଖିରୁ ପାଣି ବାହାରିବ। ଜଙ୍ଗଲର ଯେଉଁପଟେ ଦେଖିବେ କଳା ଓ ଲାଲ ରଙ୍ଗର ପତ୍ର ଦେଖିବାକୁ ପାଇବେ। ରାସ୍ତାର ଅବସ୍ଥା କହିଲେ ନ ସରେ। ଯେଉଁପଟେ ଦେଖିବେ କାଦୁଅ ପଚପଚ ରାସ୍ତା। ଉକ୍ତ ଗାଁକୁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ବିକାଶଠୁ ଅନେକ ପଛରେ ଉଲିବୁର ଗାଁ। ଯଦି କେହି ରୋଗଗ୍ରସ୍ତରେ ପୀଡ଼ିତ ହୁଅନ୍ତି, ତାହେଲେ ମେଡିକାଲ ପହଞ୍ଚିବାକୁ ଅନେକ ସମୟ ଲାଗିଥାଏ, କାହିଁକି ନା କାଦୁଅ ପଚପଚ ରାସ୍ତାକୁ ଟ୍ରକ୍ ଡମ୍ଫର କବ୍ଜାରେ ଥାଏ ରାସ୍ତା। ଏମିତି ଅଭାବନୀୟ ଦୁର୍ଦ୍ଦଶା ପରିସ୍ଥିତିରେ ବସବାସ କରୁଛନ୍ତି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କାରାଖେଣ୍ଡାରା ପଞ୍ଚାୟତ ଉଲିବୁର ଗାଁର ଗ୍ରାମବାସୀ। ଉକ୍ତ ଗାଁରେ ଥିବା ଶ୍ରୀ ଜଗନ୍ନାଥ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ କାରଖାନାରେ ବେନିୟମ ଭାବରେ ରାତିରେ ସବୁ ଗାଁ ଲୋକେ ଶୋଇପଡ଼ିଲା ପରେ କଳା ଧୂଆଁ ନିତିଦିନିଆ ଛାଡ଼େ, ଯାହାଫଳରେ ପରିବେଶ ପ୍ରଦୂଷଣ ହୁଏ। ଏହା ବାବଦରେ ଅନେକ ଥର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଯଦି ପଲ୍ୟୁସନ ନିୟନ୍ତ୍ରଣ ଭାବରେ ନ ରଖିବେ, ତାହେଲେ ଆଗାମୀ ଦିନରେ ଉକ୍ତ କାରଖାନାଟିକୁ ବନ୍ଦ କରିଦେବୁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯିବା ଆସିବା ପାଇଁ ବହୁତ ଅସୁବିଧା ରହୁଛି। ଲୋକମାନେ ଚାଲିବା ପାଇଁ ବି ବହୁତ କଷ୍ଟ। ଏପଟେ ପ୍ଲାଣ୍ଟରେ ପୁଣି ଦୁଇଟା ପ୍ଲାଣ୍ଟରେ ଯେତେବେଳେ ଗାଡ଼ି ଏପଟେ ପୁରା ଜାମ୍ ହେଇଯାଉଛି, ଚାଲିବା ପାଇଁ ବି ବହୁତ କଷ୍ଟ ହେଉଛି। ଏହା ନେଇକରି ପ୍ରଶାସନକୁ ଜଣେଇଛ କିମ୍ବା ପ୍ଲାଣ୍ଟ ଅଧିକାରୀକୁ ଜଣେଇଛ କି? ଆଜ୍ଞା, ଦୁଇଟା ପ୍ଲାଣ୍ଟକୁ ଜଣା ହେଇଛି। ଦୁଇଟା ଯାକ ପ୍ଲାଣ୍ଟରେ କିଛି ନିଷ୍ପତ୍ତି ନେଉନାହାନ୍ତି। ସେମାନେ ଖାଲି ମାନେ ଏପଟୁ ସେପଟୁ ଟ୍ରକ୍ ଆଣିକିରି ଇଏ ଆଣି, ଏବେ ଏତେ ରୋଗ ହେଲାଣି, କିନ୍ତୁ ଏବେ ବି ସେମାନେ ସେ କିଛି ନିଷ୍ପତ୍ତି ନେଉନାହାନ୍ତି। ଆଉ ଯୋଉ ଆମେ ଗଛ ପତ୍ରରେ ଏତେ କଳା ରଙ୍ଗ ଦେଖୁଛୁ, ଲାଲ ରଙ୍ଗ ଦେଖୁଛୁ, ଏଇଟା କୋଉଥିପାଇଁ ହଉଛି? କୋଉ କାରଣରୁ ହଉଛି? ଦୁଇଟା ପ୍ଲାଣ୍ଟ ଏଠି ଚାଲିଛି, କ'ଣ ସ୍ପଞ୍ଜ ପ୍ଲାଣ୍ଟ, ଏ ପ୍ଲେଟ୍ ପ୍ଲାଣ୍ଟ ଏମିତି ଚାଲିଛି। ଦୁଇଟା ଧୂଆଁ ମାନେ ଛାଡ଼ୁଛନ୍ତି, ଗୋଟେରେ କଳା ଧୂଆଁ, ଗୋଟେରେ ନାଲି ଧୂଆଁ। ସେ ଦୁଇଟା ଯାକ ଛାଡ଼ୁଛନ୍ତି, କିନ୍ତୁ ଦୁଇଥର ଯାକ କମ୍ପ୍ଲେନ୍ କଲା କରାହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ନିଷ୍ପତ୍ତି ନେଉନାହାନ୍ତି। ଆପଣଙ୍କର ପାଣି ହାଣ୍ଡି କିମ୍ବା ଭାତ ହାଣ୍ଡରେ ହାଣ୍ଡିରେ ସେଗୁଡ଼ାରେ ବି ଧୂଳି ପଶୁଛି? ଆଜ୍ଞା, ପାଣି ବି ଆମର ରଖା ହେଇଥାଏ ବାହାରେ। ସେଗୁଡ଼ା ସବୁ ନାଲି କଳା ଏମିତି ସବୁ ଉପରେ ପାଣି ବସି ଯାଇଥାଏ। ପିଇବା ପାଇଁ ପାଣି ମଧ୍ୟ ସେମିତି ଅସୁବିଧା ରହୁଛି। ଆଉ ଆପଣ ମାନେ ଯେଉଁ ମାର୍କେଟ ଯାଉଛନ୍ତି ଏଠୁ ଉଲିବୁରୁ ଗାଁରୁ, ତ ଆପଣଙ୍କର ସେଠି ରାସ୍ତାରେ ଦୁର୍ଘଟଣା ହେବାର ସମ୍ଭାବନା ଆପଣ ତ ରହୁଛି? ଆଜ୍ଞା। ତ କ'ଣ ଅନୁଭବ ଆପଣଙ୍କର? ବହୁତ ଥର ସାର୍, ଏମିତି ବର୍ଷାରେ ମାନେ ରାସ୍ତା ବହୁତ ଖରାପ ଥାଏ। ଏପଟେ ସେପଟେ ଦୁର୍ଘଟଣା ବି ହେଇଛି। ବାଇକ୍ ନୁହେଁ କି ଟ୍ରକ୍, ସେମିତି ଅନ୍ୟ କିଛି ଗାଡ଼ିରେ ସେମିତି ବହୁତ କିଛି ହେଇଛି ସେମିତି। ମୁଁ ଶୁଣିଛି କି ଡବଲ ଲାଇନ୍ ହେଇକି ବାହାର ରାଜ୍ୟର ଯେଉଁ ଗାଡ଼ି ଅଛି, ପ୍ଲସ୍ ଟିପର ଫିପର ଚାଲୁଛି ଏବଂ ବାହାର ରାଜ୍ୟର ଯେଉଁ ଗାଡ଼ି ମାନେ ଆସୁଛନ୍ତି, ସେମାନେ ଓଭରଟେକ୍ କରିକି ଆସୁଛନ୍ତି। ରାସ୍ତା ଜାମ୍ ହେଇଯାଉଛି। ବେଳେବେଳେ ସ୍କୁଲ ଗାଡ଼ି ବି, ଆପଣଙ୍କର ଆମ୍ବୁଲାନ୍ସ ବି ଯାଇପାରୁନାହିଁ। ତା ପାଇଁ କ'ଣ କହିବେ? ସାର୍, ବହୁତ ରୋଗୀମାନେ କି ଏମିତି ବି ଯିବା ଆସିବା କରୁଛନ୍ତି, କିନ୍ତୁ ବହୁତ ଥର କମ୍ପ୍ଲେନ୍ କଲେଣି ସେ ଗାଡ଼ି ବିଷୟରେ ବି, କିନ୍ତୁ ରାସ୍ତା ପାଇଁ ବି ସେମିତି କଲେଣି, କିନ୍ତୁ ପ୍ରଶାସନ ସେମିତି କିଛି କରୁନାହାନ୍ତି। ଆପଣଙ୍କର ତ ଏଇ ପ୍ଲାଣ୍ଟଟା ହେଲା 200 ମିଟର ଭିତରେ ଗାଁରୁ। ଆଜ୍ଞା। ଆପଣଙ୍କ ଦାବି କ'ଣ ରହିବ? ରାସ୍ତା ଆଜ୍ଞା, ରାସ୍ତା ଏଇ ଧୂଆଁ ସବୁ ଏଇ ବନ୍ଦ କରନ୍ତୁ ଆଉ ରାସ୍ତା ଠିକ- ସମସ୍ତଙ୍କୁ ସୁବିଧା ଦିଆଯିବା କଥା, ସେ ସୁବିଧା କିଛି ନାହିଁ ଏଠି। ମେଡ଼ିକାଲ ଫ୍ୟାସିଲିଟି ବି ନାହିଁ? ନାଇଁ। ସମସ୍ତେ ମେଡିକାଲ ପାଇଁ ଏଠୁ ବଡ଼ବିଲ ଯିବେ, କିନ୍ତୁ ଯିବା ପାଇଁ ବି ତ ରାସ୍ତା ଦରକାର ନା। ପେସେଣ୍ଟ ନେଇ ନେଉ ଯାଉ ଯାଉ ବି ତ ସେ ପହଞ୍ଚୁ ପାରୁନାହାନ୍ତି। ସବୁ ସୁବିଧା କରିବା କଥା ପ୍ଲାଣ୍ଟ, ପାଣି ଲାଇନ, ସେଗୁଡ଼ା ତ କିଛି ଦେଇନି। ରାସ୍ତା ଏତେ କଦର୍ଯ୍ୟ ପ୍ରକାର ରାସ୍ତା ଅଛି, କେମିତି ଯିବା ଆସିବା କରୁଛନ୍ତି ସେଠି? ଗାଡ଼ି ଆଜ୍ଞା ବହୁତ ଜାମ୍ ରହୁଛି। ସିକ୍ୟୁରିଟି ମାନଙ୍କୁ ବାରମ୍ବାର କୁହାହେଉଛି, ସେମାନେ ଗାଡ଼ି ଜାମ୍ ହଟାଅ, ଜାମ୍ ହଟାଅ। ଯଦି କୌଣସି ପେସେଣ୍ଟ ବି ନେଇକିନା ଯାଉଛୁ, ସେ ଜାମ୍ରେ ପଶିକିନା ରହୁଛୁ। କିଛି ସମୟ ପରେ ବହୁତ ଡେରି ହେଇଯାଉଛି। ଗୋଟେ ପେସେଣ୍ଟକୁ ଯଦି ନେବା ପାଇଁ ହେଲେ ଆମକୁ 2 ଘଣ୍ଟା 3 ଘଣ୍ଟା ଏଠି ଲାଗିଯାଉଛି, ଏତିକି ଜାମ୍ ରଖୁଛନ୍ତି ଯେ। ଆଉ ଯୋଉ ଏତେ ପଲ୍ୟୁସନ ଏଠି ଉଡୁଛି, ଧୂଳି ଧୂଆଁ ଏତେ ଉଡୁଛି, ଗଛର ପତ୍ର ବି କଳା ହେଇଗଲାନି, ଲାଲ ହେଇଗଲାନି, ଘରେ ପାଣିରେ ବି ପାଣିରେ ବି ଆଜ୍ଞା ପ୍ରଭାବିତ ପଡ଼ୁଛି। ତ ଗଛରେ ବି ମାନେ ଏତିକି ପାଣି ମାନେ ଡଷ୍ଟ ଉଡ଼ାଉଛନ୍ତି। ଯାଇକି ଜିଏମ୍କୁ କହିଲା ପରେ ବି ଜିଏମ୍ ବି କହୁଛନ୍ତି କି ଆଜି ବନ୍ଦ ହେଇଯିବ, କାଲି ବନ୍ଦ ହେଇଯିବ କହୁଛନ୍ତି। ଯେତେ କହିଲେ ସୁଦ୍ଧା ବି ସେମାନେ ଡଷ୍ଟ କଣ୍ଟ୍ରୋଲ କରୁନାହାନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ବିପିନ ବିହାରୀ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।